ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ US ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି। ସାର୍ ଏବେ ବି ଏବେ ଯେଉଁ ଚାରିଟା ଆକାଉଣ୍ଟ ଭିତରୁ କଥା ହେଉଛି ତାହେଲେ ଏଇ ଯେଉଁ DRDO ଏଇ ଯେଉଁ ମାନେ ଟ୍ରାପ୍ କରିକି ହ୍ୟାକ୍ କରିକି ଏମାନଙ୍କୁ ତଥ୍ୟ ନେବା ହନି ଟ୍ରାପ୍ରେ ଯେଉଁମାନେ ଫସିଥିଲେ ଏ ଏଣ୍ଟାୟାର ଏପିସୋଡ଼ଟା କେଉଁଠୁ ଷ୍ଟାର୍ଟ ହେଇଥିଲା କେଉଁଠୁ ହେଇକି ଅପରେଟ୍ ହେଉଥିଲା? ନାଇଁ, ଯେହେତୁ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଇଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମବାଦ ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି। ଏକ୍ଜାକ୍ଟଲି, ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହୋଇଛି ସେବେଠୁ ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି। ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ IP ଜଣା ନ ପଡ଼ିବା ପାଇଁ ପ୍ରକ୍ସି IP ବ୍ୟବହାର କରନ୍ତୁ। ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନ୍ସର୍ଣ୍ଣ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ଆମେ କିଛି ସ୍ପେକୁଲେସନ୍ କରିବାନି, ଯେତେବେଳେ ଆସିବ ଆମେ ସେୟାର କରିବୁ। ସାର୍, ପ୍ରକ୍ସି IP ବ୍ୟବହାର କରିବା ପାଇଁ କିଛି ସେମିତି ସଂସ୍ଥା ଅଛନ୍ତି ଯେ ତାଙ୍କୁ ସହଯୋଗ କରେ ପଇସା ସେ ବାବଦରେ? ସେଇଟା ଆମେ ଏତିକି କହିବୁ ଯେ ସେମାନେ ପ୍ରକ୍ସି IP ବ୍ୟବହାର କରିଛନ୍ତି। ସାର୍, ଏବେ ବି କ'ଣ କିଛି ଚାଟିଂ କିଛି ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ତାମାନେ ଏବେ ବି କିଛି DRDO ର କର୍ମଚାରୀ କ'ଣ ଚାଟ୍ କରୁଛନ୍ତି ନା ବାହାର ଲୋକ? ସେଇଟା ପରେ କହିବୁ ଆମେ, ବର୍ତ୍ତମାନ ପାଇଁ ଆମେ ଏତିକି ଯେଉଁ ଜାଣିଛୁ ଯେ ସେଥିରୁ କିଛିଟା ଆକାଉଣ୍ଟ ଏବେ ମଧ୍ୟ ଆକ୍ଟିଭ ରହିଛି। ତାହେଲେ ସାର୍, ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କି ଅନ୍ୟ? ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ୍ କରୁଛି, ସେଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନୁ। ନାଇଁ ନାଇଁ, ଏବେ ବର୍ତ୍ତମାନ ଯେତିକି ଆମେ ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ, ଆଣିସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ। ସାର୍, କିଛି ଯେଉଁ ଫେସବୁକ୍ର ଚାଟ୍ ରିକଭରି ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି? ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଇଟା ଆମେ ମଧ୍ୟ ରିକଭର କରିଛୁ। ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଅପ୍ ମଧ୍ୟ ଯୋଗାଯୋଗ କରିଛନ୍ତି। ସେଠୁ କିଛି ମିଳିଛି କି? ତାର ହ୍ୱାଟ୍ସଆପ୍ରୁ ମିଳିବା ସହଜ ନୁହେଁ। ତଦନ୍ତକାରୀ ସଂସ୍ଥାକୁ ଟେକ୍ନିକାଲ ଡାଟା ଯୋଗାଇବା ହେଉଛି ତାଙ୍କର କାମ। ସାର୍, ଇଣ୍ଟରପୋଲ ର ଆବଶ୍ୟକତା ଏବେ ଆସିଲାଣି? ଆସିଲାଣି, ନିଶ୍ଚିତ ଭାବରେ ଆମେ ଦେଇଛି କି କିଛି? ନାଇଁ ନାଇଁ, ଦିଆ ହେଇନି। ଆମେ ଆଉ ଟିକେ ଅଧିକ ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ। ସାର୍, ଏ ମହିଳା ଜଣକୁ ଯେମିତି କ୍ରାଇମବ୍ରାଞ୍ଚ ତା ହେଫାଜତକୁ ଆଣିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଇପାରିବ? ଆଗ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁ, ତାପରେ ନେକ୍ସଟ ଷ୍ଟେପ୍। ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କ୍ରାଇମବ୍ରାଞ୍ଚର ଏତିକି ପାୱାର ନାହିଁ ଯେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଇନଭେଷ୍ଟିଗେସନ୍ କରିବ, ତ ଆମର ଇଣ୍ଡିଆର ଯେଉଁ ବଡ଼ ବଡ଼ ସଂସ୍ଥା ରହିଛି ଆପଣଙ୍କର ଟିକେ ନଲେଜ କମ୍ ରହିଛି, ଆମର ସବୁ ପାୱାର ଅଛି। ନାଇଁ ନାଇଁ, ଆମର ସବୁ ପାୱାର, କ୍ରାଇମବ୍ରାଞ୍ଚର ସବୁ ପାୱାର ଅଛି, ସବୁଠି ତଦନ୍ତ କରିବ। ସାର୍, ଯଦି ମହିଳା ଅପରେଟ୍ କରୁଥିଲେ ପାକିସ୍ତାନରୁ, ତାହେଲେ ମହିଳା ଜଣଙ୍କ କିଏ? ସେଇଟା ଇନଭେଷ୍ଟିଗେସନ୍ରୁ ଆସିବ, ମାନେ ଏବେ ଆମେ ଯେତିକି ଜାଣିବାକୁ ପାଇଛୁ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ, ତାପରେ କିଏ ସେଇଟା ନେକ୍ସଟ ଆମର ପାଇଁ। ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ ସେଇଟା ଆମେ କହିପାରିବୁନି, ସମ୍ଭାବନା ରହିଛି ସାର୍? ନାଇଁ ନାଇଁ, ସେଇଟା ଆମେ ସ୍ପେକୁଲେଟ୍ କରିପାରିବୁନି, ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି ଆମେ ସେତିକି ହିଁ କହିପାରିବୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସେ ଆଉ ଥରେ ରିମାଣ୍ଡରେ ଅଣାଯିବ କି? ନିଶ୍ଚିତ ଭାବରେ। ସାର୍, ଯେଉଁ ଦୁବାଇରୁ ଯେଉଁ ଦୁଇଟା ଫେଜ୍ରେ 38,000 ଟଙ୍କା ଆସିଥିଲା, କେବଳ ଆକାଉଣ୍ଟରେ ହିଁ ଆସିଥିଲା ନା ଆଉ କିଛି କହିପାରିବା? ଯେଉଁ ସ୍ଲିପର ସେଲ୍ କଥା କହୁଥିବା ହ୍ୟାଣ୍ଡଲର୍ ସେମାନେ? ନାଇଁ ନାଇଁ, ଏପର୍ଯ୍ୟନ୍ତ
ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଆ ଟ୍ରାନ୍ଜାକ୍ସନ୍ ହେଇଛି ଜଣାପଡ଼ିଛି, ଅନ୍ୟଟା ପୁଣି ତଦନ୍ତ ଚାଲିଛି ଅନ୍ୟ କେଉଁ ସୋର୍ସରେ ଆସିଛି ନ ଆସିଛି। ସାର୍ ହାୱାଲା ଲିଙ୍କ୍ କିଛି ମିଳୁଛି କି ସାର୍? ନା ନା, ଏପର୍ଯ୍ୟନ୍ତ ସେମିତି ମାନେ ଏଷ୍ଟାବ୍ଲିଶ୍ ହେଇନି କୌଣସି ପ୍ରକାର। ସାର୍ ୱେ ଅଫ୍ ମନି ଯେଉଁ ଟ୍ରାନ୍ସଫର୍ ହେଉଥିଲା ଆକାଉଣ୍ଟ ଥ୍ରୁରେ ମିଳିଛି ଗୋଟେ ପାର୍ଟ, ଅଦରଟା ଚାଲିଛି ତଦନ୍ତ, ଅଦର ଯେଉଁ ଆଉ କୌଣସି ଉପାୟରେ ହେଉଥିଲା କି ନାହିଁ ତା ଉପରେ ଅଧିକ ତଦନ୍ତ। ସାର୍ ଲୋକାଲ୍ ଆଡ଼୍ କିଛି ହେଲ୍ପ କରୁଥିଲେ, ଯେମିତି ହ୍ୟାଣ୍ଡଲର୍ ହୁଅନ୍ତୁ ଏମାନେ କିଛି ହେଲ୍ପ କରୁଥିଲେ ଆଉ ସେଇଟା ଏପର୍ଯ୍ୟନ୍ତ ନାଇଁ ଆସିଲାଣି ନ ଆସିଲାଣି ଏବେ କହିବୁନି, କିନ୍ତୁ ତା ଉପରେ ଆମେ ଫର୍ଦର ତଦନ୍ତ ଜାରି ରଖିଛୁ। ସାର୍ ଏ ଯେଉଁ ଫେସବୁକ୍ ଥ୍ରୁରେ ଯେଉଁ ତଥ୍ୟକୁ ଦିଆହେଇଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ତାଙ୍କ ପାଖକୁ ଯାଇଛି? ତାର ଡିଟେଲ୍ ତା ଭିତରୁ ଆମେ ବର୍ତ୍ତମାନ ସେୟାର କରିବୁ ନାହିଁ, ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବୁ। ସାର୍ ଇଏ ଗୋଟେ ମିରଟ ଲିଙ୍କ କଥା କୁହାଯାଉଛି, ଯେଉଁ ମିରଟ ଆମର ଏଠି କିଛି ସଚିନର ଯେଉଁ ଉତ୍ତରପ୍ରଦେଶର ସେଇଠୁ କିଛି ଟଙ୍କା ପଡ଼ା ସେମିତି କିଛି ନାହିଁ? ପୂର୍ବରୁ କହୁଥିଲେ ଜଣଙ୍କୁ ଚାନ୍ଦିପୁର ଡାକିଲେ ଦେଖା କରିବା ପାଇଁ, ସେ ଅଭିଯୁକ୍ତ ଜଣଙ୍କୁ କି ନାହିଁ କୌଣସି ଲୋକଙ୍କ ନାଁ ଆମେ ଆପଣଙ୍କୁ ପ୍ରଥମରୁ ବି କହୁନୁ, ତେଣୁ ଏଇଟା ବି ଏବେ କହିବୁ ନାହିଁ। ତାର ଏଇ ଯେଉଁ ତାହେଲେ ଯେଉଁ ସାତଟା ଆକାଉଣ୍ଟ ଭିତରୁ ଚାରିଟା ଆକାଉଣ୍ଟ ପାକିସ୍ତାନ ଅପରେଟ୍ ହେଲେ ବୋଲି ଜଣାପଡ଼ିଲାନି, ତାହେଲେ ଏଇ ତିନି ଜଣ ଅଭିଯୁକ୍ତଙ୍କ ଭିତରୁ କାହା ସଂସ୍ପର୍ଶରେ ପ୍ରଥମେ ସେ ଆସିଥିଲେ ସେଇ ପାକିସ୍ତାନରୁ ରହିକି? ସେଗୁଡ଼ା ପରେ କହିବା, ମାନେ ଏତେ ଡିଟେଲ୍ ବର୍ତ୍ତମାନ ଦେବା ନାହିଁ, ଯେଉଁଟା ତଦନ୍ତକୁ ବାଧା କରିବ। ଡିଆର୍ଡିଓର ଡ୍ରାଇଭର ଯିଏ ଥିଲେ ସଚିନ, ସଚିନ ଆମର ପାଞ୍ଚ ଜଣ ଯାକ ପ୍ରାଇମ୍ ଫୋକସ୍, କାହାର କମ୍ ନୁହଁ କାହାର ଅଧିକ ନୁହଁ।